ଦେଖନ୍ତୁ କେମିତି ହେଇଛି ଗୁଡ଼ ତାର ଚାଲନ୍ତୁ ନିଆଁରେ ପୁଡ଼େଇ କେମିତି ଖାଇବା ଗୁଡ଼ ତାକୁ ବର୍ତ୍ତମାନ ନିଆଁରେ ପକାଯିବ। ନିଆଁରେ ପକାଗଲା ଦେଖନ୍ତୁ ନିଆଁରେ କେମିତି ପକାଗଲା ତାକୁ ପ୍ଲେଟ୍ ରଖାଗଲା ବର୍ତ୍ତମାନ ତାକୁ ଖାଆଯିବ। ପୁଣି ଚାଲନ୍ତୁ ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। କେମିତି ଲାଗୁଛି ଭଲ ଅଛି ଖାଉଛି ତାପରେ ଆଉ ଗୋଟେ ମିଶା ଅଛି। ହଉ କେମିତି ସେଟ୍ ରୂପା ଚାଲିଛି ଆଉ ଦେଖନ୍ତୁ ଏ ସେଟ୍ ବର୍ତ୍ତମାନ ଦେଖନ୍ତୁ ବନିଗଲା ଆମର ସେଟ୍ ତରକାରୀ। ଏମିତି ନୂଆ ନୂଆ ବ୍ଲଗ୍ରେ ଆଗକୁ ଆଣିବି ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗିଲା ଆଉ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଏମିତି ନୂଆ ଭିଡ଼ିଓ ଆଣିବି ବ୍ଲଗ୍ରେ ନୂଆ ନୂଆ ଭଲ ନ୍ୟୁ ଭିଡ଼ିଓ ଆଣିବି ଏମିତି ବ୍ଲଗ୍ରେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ ଦେଖିପାରିବି ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଉ ରହୁଛି।